ଚୌଦ୍ୱାରରେ ଜାଗା ମିଶନରେ ଚଞ୍ଚକତା, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ଅଭିଯୋଗ। କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳରେ 19ଟି ୱାର୍ଡରେ 17ଟି ବସ୍ତି ରହିଥିବା ବେଳେ 1-5 ନମ୍ବର ୱାର୍ଡରେ ଚୌଦ୍ୱାର ପୌରାଞ୍ଚଳର 7ଟି ବସ୍ତି ରହିଛି। ଏହି ବସ୍ତିଗୁଡ଼ିକରେ 1800ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ରହୁଥିଲେ ମଧ୍ୟ ଜାଗା ମିଶନ ମାଧ୍ୟମରେ ପ୍ରମାଣପତ୍ର ପାଇବାରୁ ବଞ୍ଚିତ 5ଟି ୱାର୍ଡର ଅଧିବାସୀ। 13ଟି ବସ୍ତିରୁ 793 ଜଣ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ମିଳିଥିବା ବେଳେ ଅନେକଙ୍କୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। କିନ୍ତୁ 10 ଓ 19 ନମ୍ବର ୱାର୍ଡରେ ମେ 2018 ସୁଦ୍ଧା କୌଣସି ବସ୍ତି ନଥିବା ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିକାଲି 20 ବର୍ଷ ହେଲା ଯିଏ ରହିଲାଣି ତାଙ୍କ ପାଇଁ ସୁବିଧା ହେଉଛି, ତାଙ୍କ ପାଇଁ ପଟା ବାହାରୁଛି, ଆମର ଆମ ଭଙ୍ଗା କୁରିଆ କିଏ ପଚାରୁଛି? ଆମେ କ'ଣ କରିବୁ? ଶେଷ ବେଳକୁ ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ, ଆମ ସହ ପରିବାର ନେଇ। ସେମାନେ ଦରିଦ୍ରରୁ ଦରିଦ୍ର ଶ୍ରେଣୀର ଲୋକ, କିନ୍ତୁ ତାଙ୍କ ପାଇଁ ଏ ସରକାର କିଛି କରୁନାହିଁ, ତାଙ୍କ ପାଇଁ ଚିନ୍ତା ନାହିଁ। ତାଙ୍କୁ ନୋଟିସ୍ ଉପରେ ନୋଟିସ୍ ଜାରି ହେଉଛି, ଘର ଉଠାଇ ଦିଅ, ଏଠି ତୁମର ରହିପାରିବ ନାହିଁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମର ଯେଉଁଠି ଥିଲା ବେଳା ତେଲିଆ ମୁଣ୍ଡରେ ତେଲ ଢାଳିବା ନିଆଁରେ ଏଠି ଏଇ ବିଜୁ ଜନତା ଦଳର ସରକାର କାମ କରୁଛି, ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରୁଛି। ସରକାର ଚେତନ୍ତୁ, ନହେଲେ ଆଗାମୀ ଦିନରେ ଏହାର କୁପରିଣତି ସେ ନିଶ୍ଚିତ ଭୋଗ କରିବେ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଚୌଦ୍ୱାର ପୌରାଞ୍ଚଳରେ 220 ଭୂମିହୀନ ପରିବାରକୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଇଛି। ଏହା ଭିତରୁ ମାତ୍ର 29ଟି ପରିବାରକୁ ପଟ୍ଟା ମିଳିଛି। ଏ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ। ଜାଗା ଦେଇକି ବଡ଼ ବଡ଼ ବିଲ୍ଡିଂ କରାଇଛନ୍ତି, ଯେହେତୁ ବିଲ୍ଡିଂ କରାଇଛନ୍ତି, ଯେତେ ସରକାର ଜାଗା ମିଶନ କଥା ଉଠେଇଲା, ଏମାନେ ତା ଦେହରେ ଏଇ ସ୍ତରରେ ସବୁ ନେତା ଓ ଅଫିସର ମିଶିକିରି ଆଙ୍କ ନାଁ ପୁରେଇ ଦେଲେ, ପୁରେଇ ଦେଇକିରି ପୁରେଇକି ନୋଟିସ୍ କଲେ ଯେଉଁମାନେ 400-327 ସ୍କୋୟାର ଫୁଟରୁ ଗୋଟେ ଜାଗା ମାଗଣା ଦିଆଯିବ, ଯେମିତି BPL ବାଲାଙ୍କୁ ଯଦି ଟିକିଏ ଅଧିକା ରଖିଦେବେ, ଅପ୍ ଟୁ 384 ଭିତରେ ଯାହା ଥିବ, ସେ 25% ଜାଗାର ସରକାର ଯାହା ଭାଲ୍ୟୁ 25% ଦେବେ। ସେମାନେ BPL କାଟାଗୋରୀ, ଯେଉଁମାନେ APL କାଟାଗୋରୀ ପୁରା 484 ଦେବେ 50%। ଏହା ଏକ ଧୂଆଁବାଣ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଲୋକଙ୍କୁ ତାରୁ ଭୋଟ୍ ନେବା ପାଇଁ ଇଏ ଗୋଟେ ଭୋକ। ପ୍ରଥମ କଥା ହେଉଛି ବସ୍ତି ବାସିନ୍ଦାଙ୍କୁ ବସ୍ତି ଦିଆଯିବ। ତାଙ୍କୁ ଯେଉଁ ନୋଟିସ୍ ସର୍ଭେ କରାହେଇଥିଲା ସେଥିରେ ଭୂମି ଯେଉଁମାନଙ୍କର ଯେଉଁ ଜମି ଅଯୋଗ୍ୟ, କେଉଁ ଜମି ଯୋଗ୍ୟ ତାକୁ ପ୍ରଥମେ ସରକାର ଆଗ ସ୍ଥିର କରିବା ଦରକାର। ଆଚ୍ଛା, ଯେଉଁ ଯେତିକି ଜାଗା ସରକାର ତାଙ୍କୁ ଦେବାକୁ କହୁଛନ୍ତି ସେ ଜାଗାକୁ ତାଙ୍କୁ କେଉଁଠି ଦେବେ, ତାଙ୍କୁ କେମିତି ଲାଇନ୍ କରିଦେବେ, ତା'ର ଗୋଟେ କିଛି ସିଷ୍ଟମେଟିକ୍ ନାହିଁ କି ଯେଉଁଟା ଧାରା ନାହିଁ କି ନକ୍ସା ନାହିଁ। ବାସ୍ତବ ହିତାଧିକାରୀ ବଞ୍ଚିତ, ଏବେ ପ୍ରଶ୍ନ ଉଠୁଛି କେଉଁଭଳି ଭାବେ ଚୟନ କରାଗଲା ହିତାଧିକାରୀ, ହିତାଧିକାରୀ ଚୟନର ଆଧାର କ'ଣ, କାହିଁକି ଏମାନଙ୍କୁ ଭୁଲିଗଲା ପୌର ପ୍ରଶାସନ, ତେଲିଆ ମୁଣ୍ଡରେ ତେଲ କାହିଁକି ବଳୁଛନ୍ତି ରାଜ୍ୟ ସରକାର। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।